993 ଜଣ ସ୍ୱାସ୍ଥ୍ୟ ମିତ୍ରଙ୍କୁ ଛଟେଇ କରି ତାଙ୍କ ଆଖିରେ ଲୁହ ଦେଇ 8 ଦିନ ହେଲା ବିଧାନସଭା ଆଗରେ ବସେଇଛ। ଏପଟେ ସ୍ନାନବେଦୀରେ ମହାପ୍ରଭୁଙ୍କୁ ପଛ କରି ଭକ୍ତମାନଙ୍କୁ ହାତ ହଲଉଛ। କ'ଣ ଶାସନ ଗାଦିରେ ବସିଛ ବୋଲି ନିଜକୁ ଭଗବାନ ବୋଲି ଭାବୁଛ? ପୂର୍ବ ସରକାର 993 ଜଣ ସ୍ୱାସ୍ଥ୍ୟ ମିତ୍ରଙ୍କୁ ଚାକିରି ଦେଇ ତାଙ୍କ ଓଠରେ ହସ ଖେଳେଇଥିଲା। କିନ୍ତୁ ବର୍ତ୍ତମାନ ଏ ପୋଡ଼ା ଇଞ୍ଜିନ୍ ସରକାର ସେଇ 993 ସ୍ୱାସ୍ଥ୍ୟ ମିତ୍ରଙ୍କୁ ଛଟେଇ କରି ତାଙ୍କ ପରିବାରକୁ ଲୁହରେ ଭସେଇ ଦେଲା। 6 ମାସର ଥରେ 5000 ଟଙ୍କା ଦେଇ ଯୋଉ ନାରୀମାନଙ୍କୁ ତମେ ସୁଭଦ୍ରା କହୁଛ, ଆଜି ସ୍ନାନ ପୂର୍ଣ୍ଣିମାରେ ସେଇ ନାରୀମାନଙ୍କୁ ବର୍ଷାରେ ଭିଜାଇ ତାଙ୍କ ଆଖିରେ ଲୁହ ଦେଇ ତାଙ୍କ ଦେହରୁ ରକ୍ତ ଝରେଇଛ। ମାନବିକତାକୁ ଏଠି ମାରିଦେଲେ। ଶାସନ ଗାଦିରେ ବସିଥିବା ଲୋକ ନିଜକୁ ଭଗବାନଠୁ ବି ବଡ଼ ବୋଲି ପ୍ରମାଣ ଦେଲେ। ସତର୍କ ଘଣ୍ଟି ବାଜିଗଲା। ମହାପ୍ରଭୁଙ୍କ ଦିବ୍ୟ ଆଳତି ଆଜି ହଠାତ୍ ଲିଭିଗଲା। ଖାଲି ସମୟକୁ ଅପେକ୍ଷା କର, ତମର ଏ ଗର୍ବ ରହିଲେ ହେଲା। ଜୟ ଶ୍ରୀ ଜଗନ୍ନାଥ।